ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା 14 ଫେବୃଆରୀ 2024 ର କରେଣ୍ଟ ଆଫେୟାର। ତ ପ୍ରତିଦିନ ଆମର ଏଇ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର ଆଭେଲେବୁଲ କରାଯାଉଛି, ଆପଣ ପ୍ରତ୍ୟେକ ଦିନ ଦେଖିବେ। ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥିବେ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ତ ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଉଷା କିରଣ ଖାନ୍ ଯିଏକି ପାସ୍ ଆୱେ କରିଛନ୍ତି, ଚାଲିଗଲେ ବର୍ତ୍ତମାନ ଉଷା କିରଣ, ତ ସେ ଜଣେ ଥିଲେ କ'ଣ? ସି ୱାଜ୍ ରାଇଟର୍ ଅଫ୍ ହ୍ୱିଚ୍ ଲାଙ୍ଗୁଏଜ୍? ତ ସେ ଯେଉଁ କେଉଁ ଲାଙ୍ଗୁଏଜ୍ରେ ରାଇଟର୍ ଥିଲେ? ନା ହିନ୍ଦୀ ଆଣ୍ଡ ମୈଥିଲି। ଆନ୍ସର୍ ହେଲା ହିନ୍ଦୀ ଆଉ ମୈଥିଲି ଲାଙ୍ଗୁଏଜ୍ରେ ସେ ରାଇଟର୍ ଥିଲେ। ତ ବର୍ତ୍ତମାନ ଆମେ ଦେଖିବା କି ଫେମସ୍ ସେ ହେଉଛନ୍ତି ଜଣେ ରାଇଟର୍ ଯିଏକି ଆମର କେଉଁ କେଉଁ ଲାଙ୍ଗୁଏଜ୍ରେ, ନା ହିନ୍ଦୀ ଆଉ ମୈଥିଲି ଲାଙ୍ଗୁଏଜ୍ରେ। ତା ସହିତ ଯେଉଁ ଲିଟରେଚର୍ ଜଣେ ଥିଲେ, ତ ଉଷା କିରଣ ଖାନ୍ ବର୍ତ୍ତମାନ ଚାଲିଗଲେ। କେତେ ଏଜ୍ ହେଇଥିଲା? ନା 82 ଏଜ୍ ହେଇଥିଲା। ପାଟନାରେ ସେ ଚାଲିଗଲେ। ତ କ୍ୟାପିଟାଲ ପାଟନା ହେଉଛି କେଉଁଠିକାର କ୍ୟାପିଟାଲ? ନା ବିହାରର। ତ ଆମେ ଦେଖିବା କି ଶେର ଶାହ ସୁରି, ଦୁବଧାନ, ରତ୍ନାରେ ନାୟନ ହିନ୍ଦୀ, ଓକେ, ତ ପାନି ପର ଲକିର, ତ ଏଇଗୁଡ଼ା ସବୁ ତାଙ୍କର ମାନେ ଲେଖା ସବୁ ଶେର ଶାହ ସୁରି, ଦୁଧାନ, ରତ୍ନରେ ନୟନ, ପାନି ପର ଲକିର, ତ ଏଗୁଡ଼ା ହେଉଛି ତାଙ୍କର କ'ଣ ନା ୱାର୍କସ୍, ମାନେ ତାଙ୍କର ଲେଖା ସବୁ, ଓକେ, ଲିଟରେଚର୍ ହିସାବରେ ଯେଉଁ ଲେଖା ହେଇଥିଲା। ତ ସେ ଆୱାର୍ଡ଼ ସବୁ କ'ଣ ପାଇଛନ୍ତି? ପଦ୍ମଶ୍ରୀ 2015ରେ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି। ତା ସହିତ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯେଉଁ ରହିଛି ଲିଟରେଚର୍ ଉପରେ ଆଉ ଏଜୁକେସନ୍ ଉପରେ, ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ଜିତିଛନ୍ତି 2011ରେ। ମୈଥିଲୀ ନୋବେଲ ଭାମତି, ଯେଉଁଟାକି ମୈଥିଲୀ ଲାଙ୍ଗୁଏଜ୍ରେ ଯେଉଁଟା ଲେଖା ହେଇଥିଲା, ଏକ କ'ଣ ନା ଅଭିସ୍ମରଣୀୟ ପ୍ରେମ କଥା, ତ ଏଇ ଉପରେ ନେଇକିନା ନୋବେଲ, ଯେଉଁ ଏଇ ନୋବେଲ ଉପରେ ନେଇକିନା ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ 2011ରେ। ତାପରେ ଆସ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ କଣ୍ଟ୍ରି ହାଜ୍ ଦ ରନର୍ସ ଅଫ୍ ICC ୱାର୍ଲ୍ଡ? ଆମର U19 ମେନ୍ସ କ୍ରିକେଟ ୱାର୍ଲ୍ଡ କପ୍ ଯେଉଁଟା 2024ରେ ହେଲା, ତ ସେଥିରେ କିଏ ରନର୍ସ ଅପ୍ ରହିଲା? ନା ଇଣ୍ଡିଆ। ଆନ୍ସର୍ ହେଲା ଇଣ୍ଡିଆ ରନର୍ସ ଅପ୍ରେ ଅଛି। ତ ତା ସହିତ ଆମର ୱିନର୍ କିଏ ହେଲା? ନା ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ଡିଫିଟ୍ କଲା ଇଣ୍ଡିଆକୁ। ତ ବର୍ତ୍ତମାନ ଚାରିଥର ବର୍ତ୍ତମାନ ଜିତିଛି ICC U19 କିଏ ଜିତିଛି? ଆମର ଅଷ୍ଟ୍ରେଲିଆ। ତ ଏଇ ଯେଉଁ ଆମର ଏଥିରେ ପ୍ଲେୟାର୍ ଅଫ୍ ଦ ସିରିଜ୍ କିଏ ହେଇଥିଲେ? କୋଏନା ମାଫାକା, ଯିଏକି ଆମର ସେ ଆମର ହେଉଛନ୍ତି ବୋଲର, ସାଉଥ୍ ଆଫ୍ରିକାର ବୋଲର, ତ ସେ ପ୍ଲେୟାର୍ ଅଫ୍ ଦ ସିରିଜ୍ ହେଲେ। ତା ସହିତ ମୋଷ୍ଟ ରନ୍ ପାଇଛନ୍ତି କିଏ? ନା ଉଦୟ ସରନ୍, 397, ଯିଏକି ଇଣ୍ଡିଆର କ୍ୟାପ୍ଟେନ୍, ସିଏ U19ର କ୍ୟାପ୍ଟେନ୍। ତାପରେ ମୋଷ୍ଟ ୱିକେଟ୍ କିଏ ନେଇଥିଲେ? ନା କୋଏନା ମାଫାକା, ଯେଉଁଟାକି ଆମେ ସାଉଥ୍ ଆଫ୍ରିକାର, କେତେଟା ୱିକେଟ୍ ନେଇଛନ୍ତି? ନା 21ଟା ୱିକେଟ୍ ନେଇଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇନ୍ ହାଉ ମେନି କେଜି ୱେଟ୍, ମାନେ କେତେ କେଜି ୱେଟ୍ର ଯେଉଁ କାଟାଗୋରୀ ଅମିତ ଫଙ୍ଗଲ ଯିଏକି ଜିତିଛନ୍ତି, ଗୋଲ୍ଡ ମେଡ଼ାଲ ଜିତିଲେ, 75 ଷ୍ଟ୍ରାଞ୍ଜା ମେମୋରିଆଲ ବକ୍ସିଂ ଟୁର୍ଣ୍ଣାମେଣ୍ଟ ଯେଉଁଟା ହେଉଥିଲା, 75 ଷ୍ଟ୍ରାଞ୍ଜା ମେମୋରିଆଲ ବକ୍ସିଂ ଟୁର୍ଣ୍ଣାମେଣ୍ଟ, ତ ସେ ଯେଉଁ କେତେ ୱେଟ୍ର କେଉଁ କାଟାଗୋରୀ ଥିଲେ? ନା ଆନ୍ସର୍ ହେଲା 51 କେଜି ୱେଟ୍ର ଥିଲା। ତ ଆମର 75 ଷ୍ଟ୍ରାଞ୍ଜିନିଆ ମେମୋରିଆଲ ବକ୍ସିଂ ଟୁର୍ଣ୍ଣାମେଣ୍ଟ ଯେଉଁଟା ହେଉଥିଲା କେଉଁ ଜାଗାରେ ହେଉଥିଲା? ନା ବଲଗେରିଆ ହେଉଥିଲା। ବଲଗେରିଆରେ ହେଲା କେବେରୁ କେବେ? ନା 4 ଫେବୃଆରୀ 12 ପର୍ଯ୍ୟନ୍ତ। ତ ଇଣ୍ଡିଆନ ବକ୍ସର ହେଉଛନ୍ତି କି ଅମିତ ପଙ୍ଗଲ, ତ ସେ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ଜିତିଲେ। ତ ଗୋଲ୍ଡ ଜିତିଲା ପରେ ସେ ଡିଫିଟ୍ କରିଛନ୍ତି କାହାକୁ? ନା ସଞ୍ଜର ତାସ୍କେନବେ, ତ ସେ ହେଉଛନ୍ତି କେଉଁଠିକାର? ନା କାଜାକସ୍ତାନର ସଞ୍ଜର ତାସ୍କାନବେ, ତ ତାଙ୍କୁ ଡିଫିଟ୍ କରିଛନ୍ତି। ତା ସହିତ ଫାଇନାଲ୍ ମ୍ୟାଚ୍ ଯେଉଁ ଆମର କେଉଁ କେତେ କାଟାଗୋରୀ? ନା 51 କେଜି କାଟାଗୋରୀ। ତା ସହିତ ଏଇ ଯେଉଁ ଅମିତ ଫଙ୍ଗଲ ବର୍ତ୍ତମାନ ରିସେଣ୍ଟ ମାନେ ଆଗରୁ କ'ଣ ପାଇଥିଲା? ନା ବ୍ରୋଞ୍ଜ ମେଡ଼ାଲ ପାଇଥିଲେ 2017ରେ, ଆଉ ଗୋଲ୍ଡ ପାଇଥିଲେ 2018-19ରେ ପାଇଥିଲେ, ଓକେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 75 ଯେଉଁ ଷ୍ଟ୍ରାଞ୍ଜା ମେମୋରିଆଲ ବକ୍ସିଂ ଟୁର୍ଣ୍ଣାମେଣ୍ଟ ଯେଉଁ ଗୋଲ୍ଡ ମେଡ଼ାଲ ଯେଉଁ ଆମର ସଚିନ ସିଓଏକ୍ ଜିତିଛନ୍ତି 57 କେଜିରେ, ଏକ୍ସଟ୍ରା ଆମେ ଦେଖିବା ସେଟା ହେଲା 51 କେଜିରେ ଦେଖିଥିଲେ, ଏଇଟା 57 କେଜିରେ ପାଇଛନ୍ତି ସଚିନ ସିୱାଜ। ତା ସହିତ ଡିଫିଟ୍ କରିଛନ୍ତି ଉଜବେକିସ୍ତାନର ଆମର ଶେଖଜୋତ ମୁଜାଫରଫ, ତ ଆମର ଯେଉଁ 57 କେଜିରେ କିଏ କାହାକୁ ହରେଇଛନ୍ତି ସେଟା ଆମେ ଦେଖିବା। ତ ସଚିନ ସିୱାଜ ଯେଉଁ ଜିତିଛନ୍ତି, ତ ସେ ହରେଇଲେ କାହାକୁ? ନା ଶେଖଜୋତ ମୁଜାଫର,
ତା ସହିତ ସିଲଭର ମେଡ଼ାଲ ପାଇଛନ୍ତି ଆମର ନିଖତ ଜରିନ 50 କେଜିରେ, ଅରୁନ୍ଧତୀ ଚୌଧୁରୀ 66 କେଜିରେ, ତାପରେ ବରୁଣ ସିଂ ସାଙ୍ଗନ ସେମ 48 କେଜି, ରଜତ ହେଉଛି 67 କେଜି। ତ ୟୁରୋପର ଓଲ୍ଡେଷ୍ଟ ଇଣ୍ଟରନ୍ୟାସନାଲ ବକ୍ସିଂ କମ୍ପିଟିସନ ଏଇଟା ହେଉଛି ସବୁଠାରୁ ଓଲ୍ଡେଷ୍ଟ। କେଉଁଟା? ଆମର କୁବଂଶୀ ଷ୍ଟ୍ରାଞ୍ଜା ମେମୋରିଆଲ ବକ୍ସିଂ ଟୁର୍ଣ୍ଣାମେଣ୍ଟ ଯେଉଁଟା ଆମେ ଦେଖୁଛେ, ଏଇଟା ହେଉଛି ୟୁରୋପର ଓଲ୍ଡେଷ୍ଟ ଇଣ୍ଟରନ୍ୟାସନାଲ ବକ୍ସିଂ ଚମ୍ପିଅନସିପ୍। ତାପରେ ଦେଖିବା ଆମର କୋଶ୍ଚିନ୍ଟା ଦେଖିବା କି ହ୍ୱିଚ୍ କଣ୍ଟ୍ରି UPI ଇଣ୍ଡିଆନ୍ ଡିଜିଟାଲ ପେମେଣ୍ଟ ସିଷ୍ଟମ ସର୍ଭିସ୍ ହାଜ୍ ବିନ୍ ଲଞ୍ଚ। ଏଇ ଯେଉଁ ଡିଜିଟାଲ ପେମେଣ୍ଟ ସିଷ୍ଟମ ସର୍ଭିସ୍ଟା ବର୍ତ୍ତମାନ ଲଞ୍ଚ ଯେଉଁ ହେଇଛି, କେଉଁ କେଉଁ କଣ୍ଟ୍ରିରେ ହେଇଛି ନା ଆମେ ଆନ୍ସର୍ ଦେଖିବା କି କି ନା ଫ୍ରାନ୍ସ, ଶ୍ରୀଲଙ୍କା ଆଉ ମରିସିୟସ୍। ତ ଏଇଠି ଆମେ ଦେଖିପାରୁଥିବା ଶ୍ରୀଲଙ୍କାର ଏଇଠି ଦେଖେଇଛି, ତା ସହିତ ମରିସିୟସ୍ ଏଠି ଅଛି ଦେଖିଲ, ତାପରେ ଫ୍ରାନ୍ସଟା ବି ଆମେ ଦେଖିଲେ ଏଇଠି। ତ ଏଇ ଜାଗାରେ ତୁମର ହେଇଛି କ'ଣ ନା UPI ଲଞ୍ଚ କରାଯାଇଛି। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 12 ଫେବୃଆରୀ କ'ଣ କଲେ ନା ମୋବାଇଲ ବେସ୍ଡ ଯେଉଁ ପେମେଣ୍ଟ ସର୍ଭିସ ଶ୍ରୀଲଙ୍କାର ଆଉ ମରିସିୟସ୍ରେ ଯେଉଁ ପେମେଣ୍ଟ ସର୍ଭିସ୍ଟା ଯେଉଁଟା UPIଟା ସେଇଟା ଲଞ୍ଚ କଲେ। ତା ସହିତ ରୁପେ କାର୍ଡ଼ ଯେଉଁଟା ଅଛି ସର୍ଭିସ ମଧ୍ୟ ଷ୍ଟାର୍ଟ ହେଲା ତା ସହିତ UPI ସହିତ। ତାପରେ ଆମେ ଦେଖିବା କି ଯେଉଁ ବର୍ତ୍ତମାନ ଫ୍ରାନ୍ସ ବର୍ତ୍ତମାନ ଫାଷ୍ଟ ୟୁରୋପିଆନ କଣ୍ଟ୍ରି ହିସାବରେ ଫ୍ରାନ୍ସ ହେଉଛି ଫାଷ୍ଟ ଯେଉଁଟାକି UPI ହିସାବରେ ଚାଲିଲା, UPI ଇଣ୍ଡିଆନ୍ ଡିଜିଟାଲ ପେମେଣ୍ଟ ସିଷ୍ଟମ ଚାଲିଲା। ତା ସହିତ ଗୋଲ୍ ଅଫ୍ ଯେଉଁ ଗଭର୍ଣ୍ଣମେଣ୍ଟର ଗୋଲ୍ ଲକ୍ଷ୍ୟଟା ହେଉଛି କ'ଣ ଇଣ୍ଡିଆର ନା ଯେଉଁ ସର୍ଭିସ ଗୁଡ଼ିକ ଦେବା ଫଳରେ ଯେଉଁ ଅଲଗା ଅଲଗା କଣ୍ଟ୍ରିରେ ଭେରିୟସ୍ କଣ୍ଟ୍ରିରେ ଆମେ ଯଦି ସର୍ଭିସଟା ଯୋଗାଉଛେ ତ ତାଦ୍ୱାରା କ'ଣ ହେବ ନା ନେଟୱାର୍କ ଷ୍ଟ୍ରେଙ୍ଗଦେନିଂ ହେବ, ଯେଉଁଟାକି ଇଣ୍ଡିଆ ଫିନ୍ଟେକ୍ ଇନୋଭେସନ୍ ଅର୍ ଡିଜିଟାଲ ସର୍ଭିସରେ ଆମର କ'ଣ ହେବ ନା ଡେଭଲପମେଣ୍ଟ ହେବ, ଓକେ ରୋଲ୍ ଆଉଟ୍ ହେବ, ଷ୍ଟ୍ରେଙ୍ଗଦେନିଂ ହେବ। ତାପରେ ଦେଖିବା ଆମର ୱାର୍ଲଡ ରେଡ଼ିଓ ଡେ, ତ ୱାର୍ଲଡ ରେଡ଼ିଓ ଡେ ଯେଉଁ ସେଲିବ୍ରେଟେଡ଼ ଆମେ କରୁଛେ କେବେ ନା ସେଇଟା ଆମେ 13 ଫେବୃଆରୀରେ କରୁଛେ। ତ ଏଇଟା ଡିକ୍ଲେୟାର କରାଯାଇଥିଲା ୟୁନେସ୍କୋ ଦ୍ୱାରା। ତ କେଉଁ ଇୟର୍ରେ ଏଇଟା କରାଯାଇଥିଲା ନା ଆନ୍ସର୍ ହେଲା 2011 ମସିହାରେ ଆମର ୟୁନେସ୍କୋ ଦ୍ୱାରା ରେଡ଼ିଓ ଡେ ଯେଉଁଟାକି ୱାର୍ଲଡ ରେଡ଼ିଓ ଡେଟା ସେଲିବ୍ରେଟେଡ଼ କରାଯାଏ ୱାର୍ଲଡ ୱାଇଡ଼ 13 ଫେବୃଆରୀରେ। ତ ୱାର୍ଲଡ ରେଡ଼ିଓ ଡେ ଯେଉଁ ସେଲିବ୍ରେଟ କରାଯାଉଛି 13 ଫେବୃଆରୀରେ, ତ ଏଇଟା ମାନେ ଡିକ୍ଲେୟାର କରାଗଲା ୟୁନେସ୍କୋ ଦ୍ୱାରା 2011ରେ। ତାପରେ ଏଇଟା ଦେଖିବା କି ଯେଉଁ ୟୁନାଇଟେଡ଼ ନେସନ୍ ଜେନେରାଲ ଆସେମ୍ବ୍ଲି ଆଜ ଇଣ୍ଟରନ୍ୟାସନାଲ ଡେ ଆମେ ଯେଉଁ ଏଇ ଆଡ଼ପ୍ଟେଡ଼ ଯେଉଁ କରାଯାଇଥିଲା 2013ରେ, ଏଇଟା ଆଡ଼ପ୍ଟେଡ଼ କଲା ୟୁନାଇଟେଡ଼ ନେସନ୍ ଜେନେରାଲ ଯେଉଁ ଆମେ କହୁଛେ UNGA, ଓକେ 2013ରେ କଲା। ତ ଆମେ ଦେଖିବା କି ଆମର ଏଇ ଯେଉଁ ରେଡ଼ିଓ ଉପରେ ଦେଖିବା କି February 13, 1946 ଯେଉଁଟାକି 1946ରେ କ'ଣ ହେଇଥିଲା ନା ମେସେଜ୍ ୱାଜ୍ ସେଣ୍ଡ ଫ୍ରମ୍ ଦ ରେଡ଼ିଓ ଟ୍ରାନ୍ସମିସନରୁ ଗୋଟେ ଆମର ମେସେଜ୍ ଆସିଥିଲା ଯେଉଁଟାକି ଫର୍ ଦ ଫାର୍ଷ୍ଟ ଟାଇମ୍ ଇନ୍ ଦ ଆମେରିକା ଏଣ୍ଡ ୟୁନାଇଟେଡ଼ ଷ୍ଟେଟ୍ ନେସନ୍ ୟୁନାଇଟେଡ଼ ନେସନ୍ ଯେଉଁଟାକି ରେଡ଼ିଓ ୱାଜ୍ ଲଞ୍ଚଡ୍ ହେଇଥିଲା ବୋଲି ଯେଉଁଟା ମେସେଜ୍ ଆସିଲା। ତ ୱାର୍ଲଡ ରେଡ଼ିଓ ଡେ ସେଲିବ୍ରେଟ ସେଥିଲାଗି କରାଯାଉଛି 13 ଫେବୃଆରୀରେ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହୁ ଓନ୍ ଦ ମେନ୍ ସିଙ୍ଗିଲ୍ ଟାଇଟଲ୍ ଇନ୍ ଦ ଚେନ୍ନାଇ ଓପନ୍ ଚ୍ୟାଲେଞ୍ଜର 2024। 2024ରେ ଯେଉଁ ଚେନ୍ନାଇ ଓପନ୍ ଟାଇଟଲ୍ ଯେଉଁ ମେନ୍ ସିଙ୍ଗିଲ୍ ଯେଉଁ ହେଉଥିଲା କିଏ ଜିତିଛନ୍ତି ନା ସେ ହେଲେ ସୁମିତ ନାଗାଲ। ତ ଇଣ୍ଡିଆ ଟେନିସ୍ ପ୍ଲେୟାର ଯେଉଁ ସୁମିତ ନାଗାଲ ବର୍ତ୍ତମାନ ପରାସ୍ତ କଲେ କାହାକୁ ନା ଇଟାଲୀର ଲ୍ୟୁକା ନାର୍ଡ଼ି, ଯାହାକି ତାଙ୍କୁ ଡିଫିଟ୍ କଲାପରେ ସେ ଜିତିଛନ୍ତି ବର୍ତ୍ତମାନ ମେନ୍ ସିଙ୍ଗିଲ୍ ଟାଇଟଲ୍ ଯିଏ ୱିନିଂ କରିଛନ୍ତି ଚେନ୍ନାଇ ଚ୍ୟାଲେଞ୍ଜର ATP ଟୁର୍ଣ୍ଣାମେଣ୍ଟ 2024ରେ ଯେଉଁଟା ହେଉଥିଲା। ତ ଭିକ୍ଟ୍ରି ସହିତ ସୁମିତ ନାଗାଲ ବର୍ତ୍ତମାନ ଜଏନ୍ କରିଛନ୍ତି ପାଖାପାଖି କେତେ ନମ୍ବର ଲିଷ୍ଟରେ ନା 100 ସିଙ୍ଗିଲ୍ ପ୍ଲେୟାର, ଯେଉଁ ଟପ୍ 100 ସିଙ୍ଗିଲ୍ ପ୍ଲେୟାର୍ସ ATP ରାଙ୍କିଙ୍ଗ ଫର୍ ଦ ଫାର୍ଷ୍ଟ ଟାଇମ୍ରେ ବର୍ତ୍ତମାନ ସେ ସାମିଲ ହୋଇଛନ୍ତି। ତାପରେ ଦେଖିବା କି ହୁ ହାଜ୍ ବିନ୍ ଆୱାର୍ଡେଡ଼ ଦ WHO ନ୍ୟାସନାଲ ମ୍ୟାଣ୍ଡେଲା ଆୱାର୍ଡ ଯେଉଁ ପାଇଛନ୍ତି ହେଲ୍ଥ ପ୍ରମୋସନ୍ରେ, ତ କିଏ ବର୍ତ୍ତମାନ ଜିତିଛନ୍ତି ନା ନିମ୍ହନ୍ସ NIMHANS ନିମ୍ହନ୍ସ, ଫୁଲଫର୍ମ ହେଉଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମେଣ୍ଟାଲ ହେଲ୍ଥ ଆଣ୍ଡ ନ୍ୟୁରୋ ସାଇନ୍ସ, ସେ ବର୍ତ୍ତମାନ ଜିତିଛନ୍ତି କ'ଣ ନା ନେଲସନ୍ ମ୍ୟାଣ୍ଡେଲା ଆୱାର୍ଡ କେଉଁଥିପାଇଁ ନା ହେଲ୍ଥ ପ୍ରମୋସନ୍ ପାଇଁ। ତ ଏଇ ଯେଉଁ ବର୍ଷର ଆୱାର୍ଡ଼ ଯେଉଁ କରାଗଲା ଜଏଣ୍ଟଲି ରିପ୍ରେଜେଣ୍ଟ କରାଯାଇଛି ପ୍ରଫେସର ବୋଣ୍ଟଲି ମୁବେଙ୍ଗ ଆଣ୍ଡ ନିମ୍ହନ୍ସ ବୋଷ୍ଟୱାନାର, ନିମ୍ହନ୍ସଟା କେଉଁଠିକାର ନା ବୋଷ୍ଟୱାନାର, ତ ପ୍ରଫେସର ବୋଣ୍ଟି ମଙ୍ଗବେ ଆଣ୍ଡ ନିମ୍ହନ୍ସ ଯେଉଁ ପାଇଛନ୍ତି ବର୍ତ୍ତମାନ ଆୱାର୍ଡ଼ ପାଇଲେ ମେଣ୍ଟାଲ ହେଲ୍ଥ ଆଣ୍ଡ ୱେଲ୍ବିଙ୍ଗ ପାଇଁ ଯେଉଁ ପ୍ରମୋସନ୍ କରିବା ଫଳରେ। ତ ଏଇ ଯେଉଁ ଆମର ନ୍ୟାସନାଲ ମ୍ୟାଣ୍ଡେଲା ପ୍ରାଇଜ୍ ଯେଉଁଟା ହେଲ୍ଥ ପ୍ରମୋସନ୍ ପାଇଁ ଯେଉଁଟା ଇଷ୍ଟାବ୍ଲିଶ୍ କରାଯାଇଥିଲା 2019ରେ କାହାଦ୍ୱାରା ନା WHO ଦ୍ୱାରା। ତ ଏଇ ଆୱାର୍ଡ଼ଟା ଯେଉଁ ଦିଆଯାଉଛି ଇଣ୍ଡିଭିଜୁଆଲ୍ସଙ୍କୁ ଦିଆଯାଇପାରିବ, ଆଉ କାହାକୁ ଦିଆଯାଇପାରିବ, ଇନଷ୍ଟିଚ୍ୟୁସନ୍କୁ ଦେଇପାରିବ, ଗଭର୍ଣ୍ଣମେଣ୍ଟ ଦେଇପାରିବ, ନନ୍ ଗଭର୍ଣ୍ଣମେଣ୍ଟକୁ ବି ଦେଇପାରିବ, ଏଇ ଅର୍ଗାନାଇଜେସନ୍କୁ ଦିଆଯାଇପାରିବ ଯେଉଁଟାକି ଟପ୍ ପ୍ରମୋସନ୍ ହେଲ୍ଥ ପାଇଁ ଯେଉଁମାନେ ଟପ୍ ପ୍ରମୋସନ୍ କରିବେ। ତାପରେ ଦେଖ, ସାଉଥ୍ ଇଣ୍ଡିଆ କଲଚରାଲ ସେଣ୍ଟର ଇଜ୍ ଲୋକେଟେଡ଼୍ ଇନ୍ ହ୍ୱିଚ୍ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ସାଉଥ୍ ଇଣ୍ଡିଆ କଲଚର ସେଣ୍ଟର ଯେଉଁଟା ଅଛି
ନା ଆନ୍ସର ହେଉଛି ତେଲେଙ୍ଗାନାରେ ଆମର ସାଉଥ୍ ଇଣ୍ଡିଆ କଲଚର୍ ସେଣ୍ଟର୍ ଅଛି। ତ ଫର୍ମର ଭାଇସ୍ ପ୍ରେସିଡ଼େଣ୍ଟ କିଏ ଅଛନ୍ତି ଥିଲେ ନା ଭେଙ୍କିୟା ନାଇଡ଼ୁ ଆଉ ୟୁନିଅନ୍ ଟୁରିଜିମ୍ କଲଚର୍ ମିନିଷ୍ଟର ଜି କିଶନ ରେଡ଼ି। ଇଏ ଦୁଇ ଜଣ ଆମର ଭାଇସ୍ ପ୍ରେସିଡ଼େଣ୍ଟ ଭେଙ୍କିୟା ନାଇଡ଼ୁ ଆଉ କିଶନ ରେଡ଼ି ଇନାଗୁରେଟ୍ କରିଥିଲେ ସାଉଥ୍ ଇଣ୍ଡିଆ କଲଚରାଲ୍ ସେଣ୍ଟର୍। ତ ଏଇ ଯେଉଁ ଜିନିଷଟା କୁଡ଼ିଛି ନା ଆମର ହାଇଦ୍ରାବାଦର ଅଛି, ତେଲେଙ୍ଗାନାର ହାଇଦ୍ରାବାଦରେ ଅଛି। ତ ଏଇ ଯେଉଁ ସାଉଥ୍ ଇଣ୍ଡିଆ କଲଚର୍ ସେଣ୍ଟର୍ ଯେଉଁଟାକି ସେଠି ସଙ୍ଗୀତ ନାଟକ ଏକାଡେମୀ ଅଫ୍ ଇଣ୍ଡିଆ ମଧ୍ୟ ଏ ଜାଗାରେ ରିଜିଅନାଲ୍ ସେଣ୍ଟର୍ ରହିଛି। ଏହାର ସହିତ ନାଟକ ଏକାଡେମୀ ଅଫ୍ ଇଣ୍ଡିଆର ରିଜିଅନାଲ୍ ସେଣ୍ଟର୍ ସାଉଥ୍ ଇଣ୍ଡିଆ କଲଚର୍ ସେଣ୍ଟର୍ରେ ରହିଛି। ତା'ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ ଦ ପୋର୍ଟାଲ୍ ସ୍ୱାତି। ତ ସ୍ୱାତିର ଫୁଲ୍ ଫର୍ମଟା କ'ଣ, ଯେଉଁଟାକି ଲଞ୍ଚ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି। ତ ସ୍ୱାତିର ଫୁଲ୍ ଫର୍ମ ହେଲା ସାଇନ୍ସ ଅଫ୍ ଫର୍ ଓମେନ୍ ଏ ଟେକ୍ନୋଲୋଜି ଆଣ୍ଡ ଇନୋଭେସନ୍। ଓକେ, ଏସ୍ ଫର୍ ସାଇନ୍ସ, ଫର୍ ଡବ୍ଲୁ ଫର୍ ହେଲା ଓମେନ୍, ଇଏ ରହିଲା। ତ ଟି ରହିଲା ଟେକ୍ନୋଲୋଜି, ଆଇ ରହିଲା ଇନୋଭେସନ୍। ତ ରିସେଣ୍ଟଲି ଯେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ସ୍ୱାତି ପୋର୍ଟାଲ୍, ଯେଉଁଟାକି ଏମ୍ ତା'ର ଲକ୍ଷ୍ୟ କ'ଣ ନା ଓମେନ୍ସ ମାନେ କେମିତି ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜି ଫିଲ୍ଡରେ ଏମ୍ପାୱାର୍ ହେବେ, ଉନ୍ନତିକରଣ ଆସିପାରିବ। ତା ସହିତ ଆମେ ଦେଖିଲୁ ସ୍ୱାତିର ଫୁଲ୍ ଫର୍ମ ସାଇନ୍ସ ଫର୍ ଓମେନ୍ସ ଏ ଟେକ୍ନୋଲୋଜି ଇନୋଭେସନ୍। ପୋର୍ଟାଲ୍ ଯେଉଁ ଡେଭଲପ୍ କରାଯାଇଛି କାହା ଦ୍ୱାରା ନା NIPGR ଦ୍ୱାରା କରାଯାଇଛି। NIPGR ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଣ୍ଟ ଜେନୋମ୍ ରିସର୍ଚ୍ଚ। ଓକେ, ତା'ପରେ ଦେଖ, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ପ୍ରେସିଡେଣ୍ଟ ଅଫ୍ ଦ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ବର୍ତ୍ତମାନ ଯେଉଁ ଆପଏଣ୍ଟେଡ଼୍ ହେଇଛନ୍ତି ପ୍ରେସିଡେଣ୍ଟ, ତ ସେ କିଏ ନା ଜର୍ଜ ନୱାବ ସଲାମ। ତ ସେ ବର୍ତ୍ତମାନ ହେଇଛନ୍ତି ଆମର କୋର୍ଟ ଇଣ୍ଟରନାଲ୍ CICJ। ତ ତାଙ୍କ ନାଁ ହେଲା ଜର୍ଜ ନୱାବ ସଲାମ। ତ ଲେବାନିଜ୍ ଜର୍ଜ କେଉଁଠିକାର ନା ଲେବାନିଜ୍ର ଜର୍ଜ ହେଉଛନ୍ତି ନୱାବ ସଲାମ, ଯିଏକି ଇଲେକ୍ଟେଡ଼୍ ହେଇଛନ୍ତି ନ୍ୟୁ ପ୍ରେସିଡେଣ୍ଟ ହିସାବରେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ CICJ। ତ ରିପ୍ଲେସ୍ କାହାକୁ ଗଲେ ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା USAର ଜର୍ଜ ଥିଲେ କିଏ ଆଗରୁ ନା ଜନ୍ ଇ ଡଙ୍ଗ। ତ ତାଙ୍କୁ ସିଏ ରିପ୍ଲେସ୍ କଲେ, ତ ଜନ୍ ଆମର ଡଙ୍ଗ ଜର୍ଜ ଥିଲେ କୋଡ଼ିକାର ଉଗାଣ୍ଡାନ୍ ଜର୍ଜ ଥିଲେ ଜୁଲିଆ ସେବୁନ୍ ଟିଣ୍ଡେ, ସେ ଇଲେକ୍ଟେଡ଼୍ ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ। ଇଏ ପ୍ରେସିଡେଣ୍ଟ ହେଲେ, ସେ ଆଉ ଜଣେ ଭାଇସ୍ ପ୍ରେସିଡେଣ୍ଟ କିଏ ହେଲେ ନା ଉଗାଣ୍ଡାର ଜର୍ଜ ହେଲା ଜୁଲିଆ ସେବୁନ୍ ଟିଡ଼େ। ତ ରିପ୍ଲେସ୍ କାହାକୁ ହେଲେ ନା ରଷିଆନ୍ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାହାକୁ ରିପ୍ଲେସ୍ କରିଛନ୍ତି ନା ରଷିଆନ୍ର ଜଷ୍ଟିସ୍ କିରିଲ୍ ଜୋଭରଗିଆନ୍, ତ ତାଙ୍କୁ ରିପ୍ଲେସ୍ କଲେ। ତା'ପରେ ଏ ଯେଉଁ ଚେୟାରମ୍ୟାନ୍ ଯେଉଁ ତାଙ୍କର ଟେନ୍ୟୁର କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ରହୁଛନ୍ତି, ଆଉ ଡେପୁଟି ଚେୟାରମ୍ୟାନ୍ଙ୍କର କେତେ ବର୍ଷ ସେମାନଙ୍କର ରହୁଛି, କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ ନା 3 ବର୍ଷ। ଓକେ, ତା'ପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆ ବାଂଲାଦେଶ ଓପନ୍ ଟ୍ରେଡ୍ ଥ୍ରୋ ମିଆଁ ଯେଉଁଟା ହେଇଥିଲା, ତ ମିଆଁ ଥ୍ରୋରେ ଯେଉଁଟା ଆମର ଇଣ୍ଡିଆ ବାଂଲାଦେଶରେ ଓପନ୍ ଟ୍ରେଡ୍ ହେଇଥିଲା, ତ MIA ଯେଉଁଟାର ସେଇଟା କାହା ସହିତ ନା ୱେଷ୍ଟବେଙ୍ଗଲ ସହିତ ହେଉଛି MIA, ସୁଲତାନଗଞ୍ଜ ହେଉଛି ବାଂଲାଦେଶ ସହିତ। ତ ଏଇ ଯେଉଁଟା ରିଭର୍ ପୋର୍ଟସ୍ ଅଫ୍ ଅନ୍ ଗଙ୍ଗା ରିଭର୍ ଯେଉଁଟା ହେଇଛି, ତ ଏଥିରେ ଆମେ କ'ଣ ଜାଣିଲେ କି ଆମର ଯେଉଁ ସିଗ୍ନିଫିକାଣ୍ଟ ଷ୍ଟେପ୍ ଫରୱାର୍ଡ଼ କରାଯାଇଛି ବୋଲଷ୍ଟରିଂ ଟ୍ରେଡ୍ ଅର୍ କନେକ୍ଟିଭିଟି ଇଣ୍ଡିଆ ବାଂଲାଦେଶ ଇନିସିଏଟ୍ ଯେଉଁ କରାଯାଇଛି, ଇଣ୍ଡିଆ ବାଂଲାଦେଶ ସହିତ ଯେଉଁଟା ଟ୍ରେଡିଂ ପାଇଁ ଇନିସିଏଟିଭ୍ କରାଯାଇଛି। ତ ଫାଷ୍ଟ ରୟାଲ୍ ମୁଭମେଣ୍ଟ ଯେଉଁ କରାଯାଇଥିଲା କାହା ସହିତ ନା MIA ପୋର୍ଟ ଆଉ ଇଣ୍ଡିଆର, ଆଉ ପୋର୍ଟ ହେଉଛି ବାଂଲାଦେଶର ସୁଲତାନଗଞ୍ଜ। ତ ଆମର ୱେଷ୍ଟବେଙ୍ଗଲରେ ସେଇଟା ଅଛି MIA ପୋର୍ଟ ଯେଉଁଟା ଅଛି, ତ ଏଇଟା February 12, 2024 କ'ଣ କରାଯାଇଛି, ଇନିସିଏଟିଭ୍ କରାଯାଇଛି, ଆରମ୍ଭ କରାଯାଇଛି। ତ ଶାନ୍ତନୁ ଠାକୁର ଯିଏକି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ସ ଆଣ୍ଡ ପୋର୍ଟସ୍ର ଯେଉଁ ଆମର ଶାନ୍ତନୁ ଠାକୁର ଯିଏ ଅଛନ୍ତି, ସିପିଂ ଆଣ୍ଡ ୱାଟରୱେଜ୍ ଫ୍ଲାଗ୍ ଅପ୍ କରିଛନ୍ତି କାହା ସହିତ ନା ଫାଷ୍ଟ କାର୍ଗୋ ଭେସଲ ସହିତ କ୍ୟାରିଂ ଷ୍ଟୋନ୍ ଫ୍ରମ୍ ଦ MIA ଇନଲାଇନ୍ କଷ୍ଟ୍ୟୁମ୍ ପୋର୍ଟ ସହିତ। ଓକେ, ତା'ପରେ ଆମେ ଦେଖିବା କି ଯେଉଁ ଏଇ ଆମର ପୋର୍ଟ ଯେଉଁଟା ଦୁଇଟା ରହୁଛି, ତ ସେଇଟାକୁ କମ୍ ସେ ବିଷୟରେ ଟିକେ ଜାଣିବା କି ରିଭର୍ ଲାଇନ୍ ଡିଷ୍ଟାନ୍ସ ବିଟୱିନ୍ MIA ପୋର୍ଟ ଆଉ ସୁତଲାନଗଞ୍ଜ ଯେଉଁ ପୋର୍ଟ ଅଛି, ତ ତାଙ୍କର ଡିଷ୍ଟାନ୍ସଟା ହେଉଛି କେତେ ନା 16 କିଲୋମିଟର ଡିଷ୍ଟାନ୍ସ। ପୋର୍ଟ ଦୁଇଟା ପୋର୍ଟ ଭିତରେ ଡିଷ୍ଟାନ୍ସ ହେଲା 16 କିଲୋମିଟର। ତ ତା ଭିତରୁ 16 କିଲୋମିଟର ଭିତରୁ 4.5 କିଲୋମିଟର ହେଉଛି ୱାଟରୱେଜ୍। ୱାଟରରେ ଆମେ ଯେଉଁ ଟ୍ରାଭେଲିଂ ଯଦି ଦେଖୁଛେ, ତ ହେଲା 4.5 କିଲୋମିଟର କୋଡ଼ି ନା ଇଣ୍ଡିଆରେ 4.5 କିଲୋମିଟର ରହିଲା, ଆଉ ଯେଉଁ ରହିଲା 11.5 ଯେଉଁଟା ରହିଲା ସେଇଟା ବାଂଲାଦେଶରେ ରହୁଛି। ଓକେ, ବାଂଲାଦେଶ ପାଇଁ ରହିଲା 11.5 କିଲୋମିଟର, ଆଉ 4.5 ହେଉଛି ଇଣ୍ଡିଆର, ଟୋଟାଲ୍ ହେଲା 16 କିଲୋମିଟର। ତ ହୁଏନ୍ ଦ ରିଭର୍ ପୋର୍ଟ ବିକେମ୍ ଫୁଲି ଅପରେସନାଲ୍, ଯେତେବେଳେ ଆମର ହେଇ ମାନେ ହେଲା, ତ ମୁଭ୍ ୱିଲ୍ ବି ଲୋୱର୍ ଦ ପ୍ରାଇସେସ୍ ଅଫ୍ ଡିଫରେଣ୍ଟ କମୋଡ଼ିଟି, ଯେତେ ଆମର ସବୁ କମୋଡ଼ିଟି ଯେତେକ ଜିନିଷପତ୍ର ସବୁ ସେମାନଙ୍କର ପ୍ରାଇସ୍ଟା ବହୁତ କମିଗଲା ଅନ୍ ଆଇଦର୍ ସାଇଡ୍ ଅଫ୍ ଦ ବର୍ଡ଼ର ଡ୍ୟୁ ଟୁ ଦ ଲୋ ଟ୍ରାନ୍ସପୋର୍ଟେସନ୍ କଷ୍ଟ, ମାନେ ଯେଉଁ ଟ୍ରାନ୍ସପୋର୍ଟେସନ୍
କଷ୍ଟଟା ବର୍ତ୍ତମାନ ଯେଉଁ ଆମର ତ ଟ୍ରେଡିଂ ଯେଉଁ ହେଲା ପୋର୍ଟ ମାଧ୍ୟମରେ ତ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା କମିଗଲା, ଯଦ୍ୱାରା କି ଆମର କମୋଡ଼ିଟିଜ୍ ପ୍ରାଇସ୍ ମଧ୍ୟ କମିଯିବ। ତ ଇଟ୍ ୱିଲ୍ ବି ଦ ଅଲ୍ସୋ ବୁଷ୍ଟ ଟ୍ରେଡ୍, ଟ୍ରେଡ୍ଟାକୁ ଆମେ ବୁଷ୍ଟ କରୁଛି। ତା ସହିତ କନେକ୍ଟିଭିଟି ବିଟୱିନ୍ ଇଣ୍ଡିଆ ଓ ବାଂଲାଦେଶ ସହିତ କନେକ୍ଟିଭିଟି ମଧ୍ୟ ହେଇପାରୁଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ ଦେଖିବା, କେପିପି ନାମ୍ବିୟର ଆୱାର୍ଡ ଯେଉଁ ପାଇଲେ, କିଏ ପାଇଲେ ନା ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ। ଏସ୍ ସୋମନାଥ ଆମର ବର୍ତ୍ତମାନ କେପିପି ନାମ୍ବିୟର ଆୱାର୍ଡ ପାଇଛନ୍ତି। ତ ଆମର ଦେଖିବା କି ଇନଷ୍ଟିଚ୍ୟୁଟ୍ ଅଫ୍ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର୍ସ ଆଇ ଟ୍ରିପଲ୍ଇ ଇନଷ୍ଟିଚ୍ୟୁଟ୍ ଅଫ୍ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର କେରଲାର ସେକ୍ସନ୍ କନଫେର୍ କରିଛି 2024 କେପିପି ନାମ୍ବିୟର ଆୱାର୍ଡ, ଯେଉଁଟାକି ଇସ୍ରୋ ପାଇଁ। ଇସ୍ରୋର ଫୁଲଫର୍ମ ହେଲା କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ତ ସେ ବର୍ତ୍ତମାନ ଆୱାର୍ଡ ପାଇଛନ୍ତି। ତ ଏ ଯେଉଁ ମିଷ୍ଟର ସୋମନାଥ ବର୍ତ୍ତମାନ ପ୍ରାଇଭେଟ୍ ଷ୍ଟିୟରିଂ ଯେଉଁଟାକି କେମିତି ହାଇଲାଇଟ୍ ହେଲେ ନା, ସେ ଚନ୍ଦ୍ରାୟନୀ 3 ଯୋଗୁଁ ସେ ହାଇଲାଇଟ୍ ହୋଇକିନା ଅଛନ୍ତି। ଆଣ୍ଡ ପ୍ଲେଡ୍ ଦ ସିଗ୍ନିଫିକାଣ୍ଟ ରୋଲ୍ ଇନ୍ ଭେରିୟସ୍ ଆମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଯେଉଁ BSSC ଆଉ ଇସ୍ରୋ ମିଶନ। ତ ଏଥିରେ ସେ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛନ୍ତି କିଏ, ଆମର ଏସ୍ ସୋମନାଥ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଫର୍ମର PM ଆଲେକ୍ଜାଣ୍ଡର ଷ୍ଟବ୍ ସେ କି ଜିତିଛନ୍ତି ବର୍ତ୍ତମାନ ଫିନଲ୍ୟାଣ୍ଡ ପ୍ରେସିଡେନ୍ସିଆଲ ଇଲେକ୍ସନ୍, ଯେଉଁଟା ହୋଇଥିଲା ଫିନଲ୍ୟାଣ୍ଡରେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଲେ। ତ ବର୍ତ୍ତମାନ ଆଗରୁ ଯିଏ ଥିଲେ ପ୍ରାଇମ୍ ମିନିଷ୍ଟର ଆଲେକ୍ଜାଣ୍ଡର ଷ୍ଟବ୍, ସିଏ ବର୍ତ୍ତମାନ ୱିନ୍ କରିଛନ୍ତି। ତ ଏମିତି ଦେଖିବା କି ଆଲେକ୍ଜାଣ୍ଡର ଷ୍ଟବ୍ ତ April 2023 ଫିନଲ୍ୟାଣ୍ଡ ବର୍ତ୍ତମାନ 31st ମେମ୍ବର ହେଲା, ନାଟୋର 31st ମେମ୍ବର ହେଇଛି, ଫିନଲ୍ୟାଣ୍ଡ ଜଏନ୍ କରିଛି। ତ ଫିନଲ୍ୟାଣ୍ଡ ହେଉଛି ନର୍ଦର୍ନ ୟୁରୋପିଆନ୍ ନ୍ୟାସନାଲ୍ ବର୍ଡ଼ରିଂ, ତା'ର ଯେଉଁ ଆମର ଫିନଲ୍ୟାଣ୍ଡ ଦେଖିବା ତା'ର ବର୍ଡ଼ର କିଏ କିଏ ଅଛନ୍ତି ନା, ସ୍ୱିଡ଼େନ୍, ନରୱେ ଆଉ ରଷିଆ। ତ ଫିନଲ୍ୟାଣ୍ଡର କ୍ୟାପିଟାଲ୍ ହେଉଛି ହେଲସିଙ୍କି, ତ କରେନ୍ସି ହେଉଛି ୟୁରୋ, ତା'ର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ପେଟ୍ରି ଓର୍ପୋ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପେଟିଏମ୍ ଇ କମର୍ସ ରି ବ୍ରାଣ୍ଡ ଇଟ୍ ସେଲ୍ଫ। ତ ପେଟିଏମ୍ ଯେଉଁ ଇ କମର୍ସଟା ବର୍ତ୍ତମାନ ବ୍ୟାନ୍ ହେଇଛି, ତ ବର୍ତ୍ତମାନ ପୁଣି କ'ଣ କରୁଛି ନା ଷ୍ଟାର୍ଟଅପ୍ କରୁଛି ବିଟ୍ ସେଲ୍ ଦ୍ୱାରା। ତ ପେଟିଏମ୍ ଇ କମର୍ସ ପ୍ରାଇଭେଟ୍ ଲିମିଟେଡ଼୍ ବର୍ତ୍ତମାନ ଚେଞ୍ଜ କରିଛି ନାଁଟା, ଯେଉଁଟାକି ପାଇ ପ୍ଲାଟଫର୍ମସ୍। ଓକେ, ପାଇ ପ୍ଲାଟଫର୍ମସ୍ ପ୍ରାଇଭେଟ୍ ଲିମିଟେଡ଼୍ ପେଟିଏମ୍ଟା, ଆଣ୍ଡ ହାଜ୍ ଆକ୍ୱାର୍ଡ଼ ଦ ବିଟ୍ସିଲାକୁ ମଧ୍ୟ ଆକ୍ୱାର୍ଡ଼ କରିସାରିଲା। ତା ସହିତ ବି ନ୍ୟୁ ନେମ୍ ଗୋଟେ ରଖିଛି, ତା ନାଁ ହେଲା ପାଇ ପ୍ଲାଟଫର୍ମ ପ୍ରାଇଭେଟ୍ ଲିମିଟେଡ଼୍। ତ ଏଇ ଯେଉଁ ସେଲର୍ ପ୍ଲାଟଫର୍ମ ଯେଉଁଟା ରହିବ ଓପନ୍ ନେଟୱାର୍କ ହେଇକିନା, ଯେଉଁଟାକି ତାକୁ ଆମେ କହୁଛେ ONDC ଓପନ୍ ନେଟୱାର୍କ ଫର୍ ଡିଜିଟାଲ୍ କମର୍ସ, ଯାହାଦ୍ୱାରା କି କ'ଣ କରାଯାଇପାରିବ ନା ଓପନ୍ ନେଟୱାର୍କ ଡିଜିଟାଲ୍ କମର୍ସ ଦ୍ୱାରା ଗେନିଂ ଦ ସେୟାର୍ ଇନ୍ ଦ ଅନଲାଇନ୍ ରିଟେଲ୍ ବିଜନେସ୍ ହୋଇପାରିବ, ଯେଉଁଟା ଅନଲାଇନ୍ ରିଟେଲ୍ ବିଜନେସ୍ କରିବାର ଗେନ୍ ମଧ୍ୟ ହୋଇପାରିବ। ତ ପେଟିଏମ୍ ବର୍ତ୍ତମାନ ଫାଉଣ୍ଡର ସିଏ କିଏ ଅଛନ୍ତି ନା, ବିଜୟ ଶେଖର ଶର୍ମା ବର୍ତ୍ତମାନ ପେଟିଏମ୍ର ଫାଉଣ୍ଡର CEO ଅଛନ୍ତି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆସ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2024। ତ ଏଇ ଯେଉଁ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2024 କେଉଁଠି କେଉଁଠି ଆମର ହେବ, ଆମର ଦେଖ ଡିକ୍ଲେୟାର କରାଯାଇଛି ଗେଷ୍ଟ ହିସାବରେ ଇଣ୍ଡିଆ, ତର୍କୀ ଆଣ୍ଡ କାତାରକୁ ଗେଷ୍ଟ ହିସାବରେ ଡକାଯାଇଛି 2024 ଯେଉଁଟା ଆମର ଗେଷ୍ଟରେ ସମ୍ମାନିତ କରାଯିବ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟରେ। ତ ସେଟଅପ୍ ଟୁ ଟେକ୍ ପ୍ଲେସ୍ କେଉଁଠି ହେବ ନା ଦୁବାଇରେ ହେବ, କେବେ ନା 12-13 ତ ଏଇ 12-14 ଭିତରେ ଆମର ହେବ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2024। ତା'ର ଥିମ୍ କ'ଣ ରହିଛି ନା, ଥିମ୍ ହେଉଛି ସେପିଂ ଫ୍ୟୁଚର୍ ଗଭର୍ଣ୍ଣମେଣ୍ଟ ହେଉଛି ଥିମ୍ଟା କାହାର ନା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2024। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ ଦେଖିବା, ସଙ୍ଗୀତ ନାଟକ ଏକାଡେମୀ ଟୁ ସେଟଅପ୍ ଦ ଦକ୍ଷିଣ ଭାରତ ସାଂସ୍କୃତିକ କେନ୍ଦ୍ର ଇନ୍ ହାଇଦ୍ରାବାଦ। ତ ହାଇଦ୍ରାବାଦରେ ବର୍ତ୍ତମାନ କ'ଣ ହେଇଛି ନା, ଆମର ଦକ୍ଷିଣ ଭାରତ ସାଂସ୍କୃତିକ କେନ୍ଦ୍ର ହେଇଛି। ତ ସଙ୍ଗୀତ ନାଟକ ସାହିତ୍ୟ ଏକାଡେମୀ ମଧ୍ୟ ତା ଦେହରେ ରହିଛି। ତ ସେଟଅପ୍ କେଉଁଠି କରାଯାଇଛି କ୍ୱେଶ୍ଚିନ୍ ନା, ତେଲେଙ୍ଗାନା ଷ୍ଟେଟ୍ର ହାଇଦ୍ରାବାଦରେ। ତ ଆମର ସହିତ ନାଟକ ଏକାଡେମୀ SNA ବୋଲି ଆମେ କହୁଛେ, ସଙ୍ଗୀତ ନାଟକ ଏକାଡେମୀ ଯେଉଁଟା ହେଉଛି ଅଟୋନମସ୍ ଅର୍ଗାନାଇଜେସନ୍, କାହା ଅଣ୍ଡରରେ ହେଉଛି ନା ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ଆସୁଛି। ତ ଆପେକ୍ସ ବଡି ଆଣ୍ଡ ଫିଲ୍ଡ ପରଫର୍ମିଂ ଆର୍ଟ୍ସ ଇନ୍ କଣ୍ଟ୍ରି। ଫାର୍ଷ୍ଟ ଆମେ ଦେଖିବା କି ଯେଉଁ ରିଜିନାଲ୍ ସେଣ୍ଟର ଯେଉଁ ରହିଛି ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ସେଟଅପ୍ କରାଗଲା ବର୍ତ୍ତମାନ ହାଇଦ୍ରାବାଦରେ। ତ ଏଇଟା ହେଉଛି ଏକାଡେମୀ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମର ଏଇ ଯେଉଁ ଏକାଡେମୀଟା ସାଉଥ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି, ମାନେ ଆଗରୁ ନଥିଲା। ତ ତାପରେ ଦେଖିବା, ଏଜୁକେସନ୍ ମିନିଷ୍ଟର ଟାଇପ୍ ୱିଥ୍ ଦ ଫିଫା ଟୁ ପ୍ରମୋଟ୍ ଦ ସ୍ପୋର୍ଟସ୍ କଲଚର ଥ୍ରୋ ଦ ଫୁଟବଲ୍। ତ ଫୁଟବଲ୍ ଥ୍ରୋରେ ଆମେ କ'ଣ କରୁଛେ ନା, ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ ଫିଫା
टाइप करी स्पोर्ट्स कल्चर को प्रमोट करने स्पोर्टिंग कल्चर को प्रमोट करने आमर वर्तमान एजुकेशन मिनिस्टर फुटबॉल को तार प्रेफरेन्स नहीं तो फुटबॉल टा को आम देखा फिफा जोटा कि एजुकेशन मिनिस्टर आउ फिफा ये जो दु जन कौन पार्टनरशिप होती कौन पर प्रमोट करेंगे फुटबॉल टा को जोटा कि कौटी ना स्कूल एंड अक्रॉस द इंडिया इंडिया सब स्कूल ये प्रमोशन करा जीवो वन टाइप ऑफ स्पोर्ट्स स्पोर्ट्स ता सहित जॉइंट इनिशिएटिव लक्ष्य लक्ष्य रही पाखापाखि 11 लाख फुटबॉल्स गुड़िक डिस्ट्रीब्यूट करेंगे मोर देन 1.5 लाख स्कूल 1.5 लाख स्कूल बर्तमान डिस्ट्रीब्यूट करेंगे 11 लाख फुटबॉल जहाद्वारा कि स्पोर्ट्स गुड़िक आक्सेसिबल हो पार स्टूडेंट्स मानी आउ नेशनल वाइड हो पार तो ये फुटबॉल्स गुड़िक अंडर में जो फुटबॉल्स फॉर स्कूल एफ फॉर एस फुटबॉल फॉर स्कूल जोटा अच्छे प्रोग्रामा तो फुटबॉल गुड़िक डिस्ट्रीब्यूट करा जो कोड़ी कोड़ी ना ओडिशा गोवा महाराष्ट्र गुजरात दादरा नगर हवेली दमनदीव एन मैंने फेज्ड मैदान मैंने फेजेस वाइज गुड़ा सब ये स्टेट रे फास्ट कौन कर डिस्ट्रीब्यूट कर फुटबॉल गुड़िक मुंबई ओपन 2024 मुंबई 2024 जोटा मुंबई ओपन 2024 कौन होता 2024 एल एन टी मुंबई ओपन WTA ओके टूर्नामेंट जोटा कि प्रोफेसनाल ना वुमेन्स मान टेनिस टूर्नामेंट जोटा कि होता के 5-11 February 2024 पर्यटन वुमेन्स टेनिस टूर्नामेंट क्रिकेट क्लब ऑफ इंडिया CCI रे होता तो जो टूर्नामेंट जो होता 2024 WTA 125 टूर्नामेंट होती तो दादरा सीमेन्जिस्ट जोटा कि लाटभिया से बर्तन जीति जोटा कि क्या हर ना स्ट्रोम हंटर अस्ट्रेलिया टू क्लीन द ट्रॉफी को नहीं नेक्स्ट क्वेश्चन देख कैटरीना कैफ बर्तमान अपॉइंटेड ब्रांड एम्बेसडर ऑफ चेन्नई सुपर किंग्स बर्तमान कैटरीना कैफ अपॉइंटेड ब्रांड एम्बेसडर हिसाब से कैटरीना कैफ है चेन्नई सुपर किंग्स ब्रांड एम्बेसडर जी की IPL 2024 ता सहित देखा जो 5-time चैंपियंस जो है चेंजेस देयर जर्सी लोगो कर नुआ सेक्शन आगुरी अपेक्षा टे जस्ट चेंजेस होती तो कैटरीना कैफ ब्रांड एम्बेसडर है क्या इथियाड एयरवेज ऑफिशियल स्पॉन्सर ऑफ द CSK तापर से देखा आमर क्वेश्चन हो वर्ल्ड मैराथन रिकॉर्ड होल्डर केल्विन किप्टम सी चलीगले मृत्युबरण करमें रोड एक्सीडेंट चलीगले केल्विन किप्टम तो सी हूँ मैराथन रिकॉर्ड होल्डर केल्विन किप्टम जे कि हाई कोस्ट हिज कोच ओके डाइन ए ट्राफिक एक्सीडेंट February 12 चलीगले तो किप्टम मात्र 24 वर्ष थी कि सेट अफ द वर्ल्ड रेकर्ड आट द चिकागो माराथन अक्टोबर विद द टाइम अफ 2 hours ओके 2 hours 35 seconds सरप्राइज करके रेकर्ड सृष्टि करते क्या कौ रेकर्ड ना 2 hours 1 minute 9 seconds को रेकर्ड अतिक्रम करके वर्ल्ड रेकर्ड करते माराथन जो चिकागो जो माराथन होता तापरे आमर भेतरन आर्टिस्ट रामचंद्रन पासवे चलीगले सी भी चलीगले तो इन द दिल्ली दिल्ली रे चली जाइ तो ये रामचंद्रन तो सी जन्म होते केमर कौटी ना केरल आटिंगल रे तो सी एक्चुअली को नाम शुणा थे ना मोनुमेंटल कैनवासेस कलरफुल वेयर एंड वाटर कलर पेंटिंग रे आर्टिस्ट जुड़ा थे तो वाटर कलर पेंटिंग कलरफुल ऑयल कैनवास एगुड़ा सब पॉपुलैरिटी थी तो सी इलेक्टेड होते फेलो ऑफ द ललित कला एकेडमी 2002 पद्मभूषण पाई 2005 पद्मभूषण पाई इंटरनेशनल कंडम डे आम February 13 पालन कर 2009 जोटा कि आम एड्स हेल्थ केयर फाउंडेशन AHF हूँ फुल फॉर्म है एड्स हेल्थ केयर फाउंडेशन जो 2009 February 13 तो से दिन आम इस्टाब्लीश कर इंटरनेशनल कंडम डे हिसाब से आम पालन करे तो कंडम डे आम जो पालन करे कौन मानने लक्ष्यटा हो कंडम्स आर द फॉर्म्स ऑफ बर्थ कंट्रोल कर बर्थ कंट्रोल आम कंडम यूज करवा कथा ता सहित इट इज एस्टिमेटेड दैट एव्री इयर प्रति वर्ष मोर देन 1 million पीपुल एक्वायर सेक्सुअली ट्रांसमिटेड इनफेक्शन होती विदाउट कंडम द्वारा कौन होती पाखापाखि 1 million लोक कौन हो सेक्सुअली ट्रांसमिटेड होती इनफेक्टेड जोटा कि STI डिजीज जो कहे इनफेक्टेड होती आखापाखि 80 million यूनिटेडेड प्रेगनेंसी होके
ପାଖାପାଖି ଦ୍ୱାରା 80 ମିଲିୟନ୍ସ ଏମିତି ପ୍ରେଗନେନ୍ସି ହେଇଯାଉଛନ୍ତି। ତା ପାଇଁ ପ୍ରୋଟେକ୍ସନଟା ନେବା ନିହାତି ଦରକାର। ତ ତା ସହିତ ଆମେ ଦେଖିଲେ STI ମଧ୍ୟ ହେଉଛି ପାଖାପାଖି 1 ମିଲିୟନ୍। ସୋ ଆମେ ଆମେ ଇଣ୍ଟରନ୍ୟାସନାଲ ଯେଉଁ କଣ୍ଡମ୍ସ ଡେ ତା ଆୱାରନେସ୍ କରାଇବା ଲୋକମାନଙ୍କ ପାଖରେ, ସେଥିଲାଗି ଆମେ ଫେବୃଆରୀ 13ରେ ପାଳନ କରୁଛେ। ତାପରେ ନେକ୍ସଟ ଆସ 13 ଫେବୃଆରୀ ନ୍ୟାସନାଲ ଓମେନ୍ସ ଡେ। ତ ଆମେ 13 ଫେବୃଆରୀରେ ଆଉ ଗୋଟେ ଡେ ହେଉଛି, ସେଟା ହେଲା ନ୍ୟାସନାଲ ଓମେନ୍ସ ଡେ। ତ ଆମେ କେଉଁଥିପାଇଁ ନ୍ୟାସନାଲ ଓମେନ୍ସ ଡେ ପାଳନ କରୁଛେ ନା, 12th anniversary ଅଫ୍ ଦ ସରୋଜିନୀ ନାଇଡୁ ଯେଉଁ ଅଛନ୍ତି ତାଙ୍କର ମେମୋରାଇଜକୁ ନେଇକିନା ଆମେ 13 ଫେବୃଆରୀ ନ୍ୟାସନାଲ ଓମେନ୍ସ ଡେ ପାଳନ କରୁଛେ। ତ ସରୋଜିନୀ ନାଇଡୁ ଯେତେବେଳେ ଫାଷ୍ଟ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ INCର 1925ରେ ହେଇଥିଲେ, ତ 1925ରେ କାନପୁର ସେକ୍ସନ ଟାଇମ୍ରେ ସେ ହେଇଥିଲେ ଇଣ୍ଡିଆନ ଓମେନ୍ସ ପ୍ରେସିଡେଣ୍ଟ ଫାଷ୍ଟ, ସେ ପ୍ରଥମ। ତାପରେ ସେ ଆପଏଣ୍ଟେଡ଼ ହେଇଥିଲେ ଗଭର୍ଣ୍ଣର ଅଫ୍ ଉତ୍ତରପ୍ରଦେଶର 1947ରେ। ତାପରେ ଫାଷ୍ଟ ଓମେନ୍ ଯିଏକି ଗଭର୍ଣ୍ଣର ଅଫିସ ଇଣ୍ଡିଆର ସେ ମଧ୍ୟ ହୋଇଥିଲେ। ତାପରେ ଆମେ ଦେଖିବା ସରୋଜିନୀ ନାଇଡୁ ଜନ୍ମ ହେଇଥିଲେ କେଉଁଠି ନା, 1879 13 ଫେବୃଆରୀ 1897ରେ ହାଇଦ୍ରାବାଦରେ ଜନ୍ମ ହେଇଥିଲେ। ତ ସେ ମୃତ୍ୟୁବରଣ କଲେ 1949ରେ March 2ରେ, ତ ଲକ୍ଷ୍ନୌ ଇଣ୍ଡିଆରେ। ତ ସେ ଜଣେ ପୋଏଟ୍ ଥିଲେ ଆଉ ପଲିଟିକାଲ ଆକ୍ଟିଭିଷ୍ଟ ମଧ୍ୟ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କର ଡିସିପ୍ଲିନ ମାନେ ଶିଷ୍ୟ ହେଇକି ଥିଲେ। ତାଙ୍କର ନାଇଟ ଯେଉଁ ନାମଟା କ'ଣ ନିକ୍ ନେମ୍ଟା ହେଉଛି ନାଇଟ ଏଙ୍ଗେଲ ଅଫ୍ ଇଣ୍ଡିଆ। ତ ଏଇଟା କୋଶ୍ଚିନ୍ ଆସେ ବେଳେବେଳେ, ଏଇଟା ନାଇଟ ଏଙ୍ଗେଲ ଅଫ୍ ଇଣ୍ଡିଆ କିଏ, ଆନ୍ସର ହେଲା ସରୋଜିନୀ ନାଇଡୁ। ଓକେ, ତାପରେ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଲାଉଡେଡ ଅନ୍ କାହା ପରେ ନା ସରୋଜିନୀ ନାଇଡୁ ୱିଥ୍ ଦ କ୍ୟାସିୟର ଆଇ ହିନ୍ଦ ମେଡ଼ଲ। ତ ସରୋଜିନୀ ନାଇଡୁକୁ କ୍ୟାସିୟର ଆଇ ହିନ୍ଦ ମେଡ଼ଲ ଦିଆଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ ଗ୍ଲୋବାଲି ରେକଗ୍ନାଇଜ ରାଇଟର, ସେ ଜଣେ ରାଇଟର ଥିଲେ ଯେଉଁଟାକି ଗେନ୍ ଏ ରିକଗ୍ନାଇଜେବୁଲ୍ ଆଜ୍ ଦ ବୁଲବୁଲେ ହିନ୍ଦ। ତ ବୁଲବୁଲେ ହିନ୍ଦ ଉପରେ ଯେଉଁ ଲେଖିଥିଲେ ତ ସେଟା ରେକଗ୍ନାଇଜ କରୁଛି, ଯେଉଁଟାକି ପବ୍ଲିକେସନ୍ ଅନ୍ ହର୍ ପୋଏମ୍ ଗୋଲ୍ଡେନ୍ ଥ୍ରେସୋଲ୍ଡ ଇନ୍ 1905 ସେୟାରେ ରିଲିଜ୍ ହେଇଥିଲା। ତାପରେ ସରୋଜିନୀ ନାଇଡୁ ଉପରେ ତାଙ୍କର ୱାର୍କସ୍ ଗୁଡ଼ିକ ଦେଖିବା, ଯେଉଁଟାକି ପବ୍ଲିଶ କରିଥିଲେ 1912 ଯେଉଁଟାକି 1912 ବଜାର ଅଫ୍ ହାଇଦ୍ରାବାଦ। ଆଉ ଗୋଟେ ପପୁଲାର ପୋଏମ୍ ତାଙ୍କର ହେଉଛି ଗୋଲ୍ଡେନ୍ ଥ୍ରେସୋଲ୍ଡ 1905 ଯେଉଁଟାକି 1905। ତାପରେ ଆମେ ଦେଖିବା ଦ ବାର୍ଡ ଅଫ୍ ଟାଇମ୍ 1912, ଦ ବ୍ରୋକେନ୍ ୱିଙ୍ଗ 1912। ଏଗୁଡ଼ା ସବୁ ସରୋଜିନୀ ନାଇଡୁଙ୍କର ଲେଖା ସବୁ ଥିଲା। ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଉପଭୋଗ କରିଥିବେ ଭିଡ଼ିଓକୁ, ତ ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ କଣ୍ଟିନ୍ୟୁ ଆପଣ ଭିଜିଟ୍ କରିକିନା ଆପଣଙ୍କର ନୋଟ୍ସ ଗୁଡ଼ିକ ପ୍ରସ୍ତୁତ କରନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ସୋ ଆପଣ ଡେଲି ବେସିସ୍ କରେଣ୍ଟ ଆଫେୟାର ମଧ୍ୟ ପାଇପାରିବେ, ୱିକ୍ଲି କରେଣ୍ଟ ଆଫେୟାର ଆଉ ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବେ। ସୋ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ଷ୍ଟିଲ୍ ୱାଚିଂ ଆଟ୍ ଦ ଏଣ୍ଡ ଅଫ୍ ଦ ଭିଡ଼ିଓ।